କର୍କଟ ରୋଗ ଗୋଟେ ଏମିତି ରୋଗ କଥାରେ କହନ୍ତି କର୍କଟ ରୋଗ କ୍ୟାନ୍ସରକୁ ନାହିଁ ଆନ୍ସର। ସେଥିପାଇଁ କର୍କଟ ରୋଗ ଗୋଟେ ବିରାଟ ବହୁଳ ରୋଗ। ଏଇ ରୋଗରୁ ଯଦି ଆମେ ଏଇ ରୋଗରୁ ଦୂରେଇ ଯିବା ତ ସୁସ୍ଥ ସମାଜ ଗୋଟେ ଗଢ଼ିପାରିବା। ତ ଆଜି ହେଲା ବିଶ୍ୱ କର୍କଟ ଦିବସ। ଆଜି ପ୍ରଗତି ମହିଳା ସଂଗଠନ ଏବଂ ଜଗନ୍ନାଥ ସେବା ତରଫ ପକ୍ଷରୁ ମିଳିତ ଆନୁକୂଲ୍ୟରେ କର୍କଟ ରୋଗର ସଚେତନ କରାଯାଇଛି। ମୁଁ ଏତିକି ବାର୍ତ୍ତା ଦେବି, ବିଶେଷ କିଛି କହିବିନି, ସମସ୍ତେ କହିଛନ୍ତି, କିନ୍ତୁ ମୁଁ ଏତିକି ବାର୍ତ୍ତା ଦେବି, କର୍କଟ ରୋଗ ଯୋଗୁଁ କାହିଁକି କର୍କଟ ରୋଗ ଆସୁଛି? କର୍କଟ ରୋଗ ତ ନିଜେ ଆପେ ଆସୁନି। ଜ୍ୱର ନିଜେ ଆସେ, କିନ୍ତୁ କର୍କଟ ରୋଗ କେବେ ନିଜେ ଆସେନି। ଯେହେତୁ ତମାଖୁ, ସିଗରେଟ, ମଦ୍ୟ ପାନ ଯୋଗୁଁ ହିଁ କର୍କଟ ଆସେ। ସେଗୁଡ଼ାକ ଆମ ପାଖକୁ ଆସେନି, ସେଗୁଡ଼ାକ ପାଖକୁ ଆମେ ଯାଉ। ତ ଆମର ବିବେକ ଯଦି ଆମେ ଠିକ ରଖିବା, ଆମେ ଯଦି ଆମର ସଚେତନ ଠିକ ରଖିବା, ତାହେଲେ କର୍କଟ ରୋଗ ଆମକୁ ଛୁଇଁ ପାରିବ ନାହିଁ। ମୁଖ୍ୟତଃ କର୍କଟ ରୋଗକୁ ଆମେ ବହୁତ ବଡ଼ ରୋଗ ବୋଲିକି ଆଗରୁ ବିବେଚନା କରାଯାଉଥିଲା। ସେଇ ହିସାବରେ ଯଦି ଦେଖିବା, ଆଜି ତାର ରୋଗର ବ୍ୟାପକ ଭାବେ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ 600 ଲକ୍ଷରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏହି କର୍କଟ ରୋଗର ମୁଖ୍ୟ କାରଣ ହେଲା ନିଶା। ନିଶାକୁ ଯଦି ଆମେ ପ୍ରାୟ ପ୍ରତ୍ୟେକ ଯୁବଗୋଷ୍ଠୀ କୁହନ୍ତୁ ଏବଂ ବ୍ୟକ୍ତିବିଶେଷକୁ କୁହନ୍ତୁ, ଆମେ ଏହାକୁ ଆହ୍ୱାନ କରିବା ଦରକାର ଯେ ନିଶା ଦ୍ୱାରା ଯେହେତୁ ଏତେ ବଡ଼ ରୋଗ ହୁଏ, ତାହେଲେ ରୋଗ ଦ୍ୱାରା ଆମ ସମାଜ କ'ଣ, ଆମ ପରିବାର କ'ଣ, ଦେଶ କ'ଣ, ସବୁକିଛି କ୍ଷତିଗ୍ରସ୍ତ ହୋଇପାରୁଛି। ତେଣୁ ଆମେ ଏହାକୁ ଦୂର କରିବାକୁ ହେଲେ ଆମେ ନିଶାକୁ ନିବାରଣ କରିବା ନିହାତି ଜରୁରୀ ଅଟେ। ପ୍ରତ୍ୟେକ ନିଶା, ଯାହା ବି ଗୁଟ୍ଖା କୁହନ୍ତୁ, ସିଗରେଟ୍ କୁହନ୍ତୁ, ମଦ କୁହନ୍ତୁ ବା ବିଭିନ୍ନ ପ୍ରକାରର ନିଶା ଆଜିକାଲି ଚରସ ବିଭିନ୍ନ ସମାଜ ଭିତରେ ଏହା ବ୍ୟାପକ ଭାବେ ବଢ଼ି ଚାଲିଛି। ୟାକୁ ନିଶ୍ଚିତ ଭାବେ ନିବାରଣ କରିବା ବହୁତ ଅତ୍ୟନ୍ତ ଜରୁରୀ ହୋଇଗଲା। ଏହା ମୁଖ୍ୟତଃ ନିଶା ଦ୍ୱାରା ହେଉଛି ବୋଲି ଆମର ବିଶେଷଜ୍ଞମାନଙ୍କର ମତ ରହିଛି। ତେଣୁ ଏହାକୁ ଏହି ରୋଗକୁ ଯଦି ଆମର ନିପାତ କରିବାର ଅଛି, ତାହେଲେ ନିଶ୍ଚିତ ଭାବେ ଆମେ ନିଶାଟାକୁ ଆମରେ ନିପାତ କରିବାକୁ ହେବ ଏବଂ ତାକୁ ନିବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ଆଜି ଏକ ସଚେତନତା ଦିବସ। ସମାଜରେ ଏହା ପୁରା ସଚେତନ ହେବା ଦରକାର। ସାରା ଭାରତ ବର୍ଷରେ ଏହାକୁ ସଚେତନ ଭାବେ ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନେବା, ସମସ୍ତେ ନେବା। ଏହା ଆମ ସମସ୍ତଙ୍କର ଦାୟିତ୍ୱ, ସମାଜର ଦାୟିତ୍ୱ, ଯୁବଗୋଷ୍ଠୀଙ୍କର ଦାୟିତ୍ୱ ଏବଂ ମୁଖ୍ୟତଃ ସମସ୍ତ ବ୍ୟକ୍ତିବିଶେଷଙ୍କର ଦାୟିତ୍ୱ। ତେଣୁ ଆଜି ଏହି ପ୍ରଗତି ମହିଳା ସଂଗଠନ ଏହି କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। तो कौन आम यूनिक वे कौन प्रेजेंट करे, तो यूनिक वे जदि मंदिर भितर जड़े जाऊँगी तो किसीटा गोटे निज भितर रही भगवान को जनाया जाऊँगी, मंदिर हो, चर्च हो, मस्जिद हो, जो भी जाऊँगी जनाया जाऊँगी सी निजक केमी सुधार से जिन को लेकिन सी भगवान को जनाऊ कि भाई मुझे निशा खाइबी ना कि खराब रास्ता को जीवी ना आती पैसा जहाँ भी बढ़ो समाज सेवार केमी लगे से जिन को लेकिन गोटे आमर भी चिंता रही है। आम समस्त आज शपथ ग्रहण कलु, शपथ ग्रहण कर समस्त मंदिर गोटे रैली बाहर करके पैलेस पाखक समस्त आसते समस्त को से जिन खुआ सर्वदेश आह्वान कराऊँ जो भी लोग जाऊँ समस्त कहूँ कि आपण मैंने निशा निवारण दूर निशा दूर रुहतु आउ समाज को गोटे भल समाज हिसाब परिगणित करने चेष्टा करें। कि आप जानते आम सनातन धर्म निशा सेवन महापाप बोली आख्या दी जाए। कहीं निशा सेवन द्वारा तार जिते ज्ञान से हजे दिए, तार धर्म हजे दिए, तार अस्तित्व हर दिए। तेणु ये सनातन आख्या दी जो निशादन करेंगे सबुठ बड़ पाप निशादन। तेणु मु आज युव समाज देखिए आपण मैंने युव समाज गोटे निशा गोटे स्टाइल भावी यहाँ गोटे व्यवहार कले गोटे निजर माने कहती क्रेडिट बढ़ाई निशा सिगरेट खाइबा, मदपान करवा ये जो कार्यक्रम कर जापारूना तांकर एथिपाई जीवन बहुत हानि घटुची। आपण मैंने जानते जो निशा देव कर निशा तो खाइबा द्वारा अर्थ हानि होची, शारीरिक क्षति होची, ता सहित ता परिवार भी नष्ट होची। तेणु मु आज विनम्र अनुरोध करी युवा भाई मानू आपण मैंने सुस्थ समाज करने आपण मैंने निशा देखो दूर रुहतु। ये जो विश्व कर्कट दिवस आज दिवर शपथ नियंतु आम विश्व कर्कट को आम दूरे रखा, पूरा भारत विश्व कर्कट आगे रे ना। आज संकल्प करवा निशा दूर रहा। तेणु यही आशा नहीं आज आम प्रगति महिला संगठन मालार जनसाधारण ये कार्यक्रम करुचु। भाई मान नवेदन पुणी आते करी निशा हटाओ, देश बचाओ।